हेलो फ्रेंड्स, जय जगन्नाथ। आम बाहर एवं जीव शिव मंदिर देखु आमर सब सजा सजा हो हाय कदेलु हाय गाइस। आम भी जाऊँ आम बाहरी गलु पानी भर पाई। ଏବେ ଆମେ ବାହାରିଲୁ ପାଣି ଭାର ନେବା ପାଇଁ। ଦେଖନ୍ତୁ ସମସ୍ତେ ରେଡ଼ି ହେଇଛନ୍ତି। ଏବେ ଆମେ ବାହାରି ଗଲୁ ଶିବ ମନ୍ଦିର ପାଣି ଢାଳିବାକୁ। ଆପଣମାନେ ଦେଖନ୍ତୁ ଏବେ ଆମେ ପହଞ୍ଚି ଗଲୁ ଆମ ରାସ୍ତା ଉପରେ। ଏବେ ଆମେ ଯିବୁ। ଆମେ ଆସିକି ଏବେ ପହଞ୍ଚି ଗଲୁ ଆମ ରାସ୍ତା ଉପରେ। ଦେଖନ୍ତୁ ଆମର ଗୀତ ବାଜୁଛି, ଆହୁରି ଲୋକ ଆସିନାହାନ୍ତି ଆସିବେ। କେତେ ଖୁସିରେ ସମସ୍ତେ ନାଚୁଛନ୍ତି ଦେଖନ୍ତୁ। ଏବେ ଆମର ଆସିଗଲା ଗାଡ଼ି ଯିବା ପାଇଁ। ଆପଣମାନେ ତ ଦେଖିପାରୁଥିବେ ନାଚ ଗୀତ ଚାଲିଛି। ଏବେ ଆମ ଗାଡ଼ି ଆସିକି ପହଞ୍ଚିଗଲା। ଏମିତି ନାଚ ଗୀତ ଚାଲିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆମର କେତେ ଲୋକ ରୁଣ୍ଡ ହେଇଗଲେଣି। ଦେଖନ୍ତୁ ସମସ୍ତେ ଆସିକି ପହଞ୍ଚି ଗଲେଣି ଯିବା ପାଇଁ। ସମସ୍ତେ ରେଡ଼ି। ପାଣି ଭାର ନେଇକି ଯିବା ପାଇଁ କେତେ ଖୁସି ଅଛନ୍ତି ସମସ୍ତେ। ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ ଆସିଯିବେ ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲକୁ ଟୁଣି ଟୁଣି ଦବାଇ ଦିଅନ୍ତୁ। ଏବେ ଆମେ ଗାଡ଼ିରେ ସମସ୍ତେ ବସିଗଲୁ। ଦେଖନ୍ତୁ ସମସ୍ତେ ଆସିକି ବସିଗଲେ। ମୁଁ ବି ମଧ୍ୟ ଗାଡ଼ିରେ ବସିଯାଇଛି। ଆପଣମାନେ ତ ଦେଖିପାରୁଥିବେ ସମସ୍ତଙ୍କୁ। ମୋତେ ବି ଦେଖିପାରୁଥିବେ ସମସ୍ତେ କେମିତି ବସିଯାଇଛନ୍ତି। ଦେଖନ୍ତୁ ଗାଡ଼ି ଭିତରେ କେମିତି ହେଉଛନ୍ତି। ସେମାନେ କହୁଛନ୍ତି ଯେ ଶିବ ଭଜନ ଦିଅ, ସେଥିପାଇଁ ଏମିତି କହୁଛନ୍ତି। ଦେଖନ୍ତୁ ଏବେ ଗୀତ ଷ୍ଟାର୍ଟ ହେବ, ଆପଣମାନେ ଯିବେ। ଦେଖନ୍ତୁ ଆମେ 12:30ରେ ଆସିକି ପହଞ୍ଚି ଯାଇଛୁ ବାସୁଦେବପୁର ମାର୍କେଟରେ। ବାସୁଦେବପୁର ମାର୍କେଟ ଦେଖନ୍ତୁ କେମିତି ବନ୍ଦ ଅଛି। ଆମର ସବୁ ଆସି ଗାଡ଼ି ରହିଛି। ମାର୍କେଟ ବନ୍ଦ ଅଛି, ପୁରା ସୁନସାନ ରାସ୍ତାଘାଟ। ଆପଣମାନେ ତ ଦେଖିପାରୁଥିବେ। ବାସୁଦେବପୁର ବାଲିଛନ୍ଦା ଘାଟ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ କାଉଡ଼ିଆ ମାନଙ୍କର କେତେ ଭିଡ଼ ଲାଗିଛି। ଏଇଠି ଆମେମାନେ ସବୁ ପାଣି ଭାର ଉଠାଇଲୁ। ଗୋଟେ ବଡ଼ ନଈଟା, କେତେ ଭିଡ଼ ଲାଗୁଛି ଦେଖିପାରୁଥିବେ। ଏବେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏବେ କାଉଡ଼ିଆ ଘାଟରେ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଅଛନ୍ତି ଘାଟରେ ପାଣି ଉଠାଉଛନ୍ତି। ଆପଣମାନେ କେଉଁଠି ପାଣି ଉଠାଉଛନ୍ତି ନିଶ୍ଚିତ କମେଣ୍ଟ କରିବେ। ମୁଁ ତ ବାଲିଚନ୍ଦା ଘାଟରେ ପାଣି ଉଠାଉଛି। ଆପଣମାନେ କେଉଁଠି
जगत जीवन हे सत्य सुंदर हे विश्व